ମୁଁ କ'ଣ ଜାଣିଶୁଣି ଗୋଟେ ଲୋକକୁ ମର୍ଡ଼ର କରିଦେବି କି? ଅଭିନେତ୍ରୀ ରାନୀ ପଣ୍ଡା, ଯାହାକି ଏକ ଚର୍ଚ୍ଚିତ ନାଁ ଯାତ୍ରା ଜଗତ କଥା କହିବା ଏବଂ ଫିଲ୍ମ ଜଗତ କଥା ମଧ୍ୟ କହିବା, ଆଠଗଡ଼ରେ ଏକ ଦୁର୍ଘଟଣାରେ ତାଙ୍କ ଗାଡ଼ିରେ ଦୁର୍ଘଟଣା ଘଟି ଆଠଗଡ଼ ଅଞ୍ଚଳର ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ସେଇ ମୃତ୍ୟୁକୁ ନେଇ ସାରା ଆଠଗଡ଼ ସ୍ତବ୍ଧ ହୋଇଥିଲା, ଯାହାକି ରାଜ୍ୟରେ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା। ସେଇ ଅଭିନେତ୍ରୀ ରାନୀ ପଣ୍ଡା ଆମ ସହିତ ସିଧା ଯୋଡ଼ି ହୋଇଛନ୍ତି, ତାଙ୍କୁ ଆଲୋଚନା କରିବା। ମ୍ୟାଡ଼ାମ, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ଆଠଗଡ଼ ଅଞ୍ଚଳରେ ଆପଣଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା, ଜଣେ ଯୁବକଙ୍କର ମଧ୍ୟ ମୃତ୍ୟୁ ଘଟିଲା, କେମିତି ଦେଖୁଛନ୍ତି ତାକୁ? କେମିତି ଆଉ ଦେଖିବେ, ଏଇଟା ତ ନିହାତି ଦୁଃଖ କଥା, ଦୁଃଖର ଘଟଣା ଏଇଟା। ମୁଁ ବି ଏଇ କଥାକୁ ନେଇ ମର୍ମାହତ। ଦେଖନ୍ତୁ ଆଜ୍ଞା, ମୁଁ ଖାଲି ଗୋଟେ ଜିନିଷ ଚିନ୍ତା କରୁଛି ଯେ ଏତେ ଲୋକ ଥାଉ ଥାଉ ସେ ମୋ ଗାଡ଼ି ଆଗରେ କେମିତି ତାଙ୍କର ମରଣଟା ହେଲା। ଏ ସବୁ ଉପରବାଲାର ଲେଖା, ଉପରବାଲାର ବିଚାର, ତେଣୁ ଏଥିରେ ମୁଁ ଆଜ୍ଞା କିଛି କରିପାରିବିନି। ମୁଁ ତ ନିଜେ ଆଉ ଗାଡ଼ି ନେଇକରି ବାଡ଼େଇ ଦେଇନି, ମୁଁ ଏ ସମାଜ ପାଇଁ ଏତେ କରୁଛି, ମୁଁ କ'ଣ ଜାଣିଶୁଣି ଗୋଟେ ଲୋକକୁ ମର୍ଡ଼ର କରିଦେବି କି? ତେଣୁ ନିହାତି ଭାବରେ ମୁଁ ମର୍ମାହତ ଦୁଃଖିତ ଏ କଥାକୁ ନେଇ। ସେ ତ ଯେତେବେଳେ କୁହା କଥା ଉଠିଲା, ସୋସିଆଲ ମିଡ଼ିଆରେ ମଧ୍ୟ ଆଲୋଚନା ହେଲା, ଦୁର୍ଘଟଣା ପରେ ରାନୀ ପଣ୍ଡା ଏକ ମୋବାଇଲରେ ଫଟୋ ଉଠାଉଥିଲେ, ସେ କଥା କ'ଣ? ଶୁଣନ୍ତୁ ଶୁଣନ୍ତୁ, ଆକ୍ଚୁଆଲି ମୁଁ ସେଇଟା ଫଟୋ ଉଠାଉନଥିଲି, ଅନ୍ୟମାନେ ଫଟୋ ଉଠାଉଥିଲେ, ଅନ୍ୟମାନେ ଭିଡ଼ିଓ କରୁଥିଲେ। ମୁଁ ଟର୍ଚ୍ଚ ଲାଇଟ୍ ପକାଇକି ମୁଁ ଖୋଜୁଥିଲି ଯେ ଆକ୍ଚୁଆଲି ସେ ଲୋକଟା କେଉଁଠି, ଏବଂ ଫ୍ଲାସ୍ ଲାଇଟ୍ ଯେତେବେଳେ ଅନ୍ ଥିଲା ମୋର ଆଉ ଏତେ ବି ଜ୍ଞାନ ନାହିଁ ଯେ ଫ୍ଲାସ୍ ଲାଇଟ୍ ଅନ୍ ଅଛି ବୋଲି। ମୁଁ ଫୋନ୍ରେ ନମ୍ବର ଲଗାଉଥିଲି ମୋ ଘର ଲୋକଙ୍କୁ ଏଠି ଜଲ୍ଦି ଇମିଡ଼ିଏଟ୍ ଆସି ପହଞ୍ଚିବା ପାଇଁ। ଦେଖନ୍ତୁ, ଯେତେବେଳେ ଆକ୍ସିଡ଼େଣ୍ଟ ହେଲା ସେଠି କେହି ଆଜ୍ଞା ନଥିଲେ, ମିଛ ଅପପ୍ରଚାର କରିବା ପାଇଁ ଅନେକ ଲୋକ ବସିଛନ୍ତି, ଅନ୍ୟ କାହା ପ୍ରତି ନୁହେଁ, ରାନୀ ପଣ୍ଡା ପ୍ରତି। ତେଣୁ ମୁଁ ସତ କହୁଛି କି ମିଛ କହୁଛି ଉପରବାଲା ଦେଖୁଛି, ବିଶେଷ ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନି ଆଜ୍ଞା। ଦେଖନ୍ତୁ, ଯଦି ଗୋଟେ କଥା କହିବା, ରାନୀ ପଣ୍ଡା ଏକ ଚର୍ଚ୍ଚିତ ଚେହେରା, କିନ୍ତୁ ବେଳେବେଳେ ସୋସିଆଲ ମିଡ଼ିଆରେ କିଛି ଅଶ୍ଳୀଳ କଥାକୁ ନେଇ ରାନୀ ପଣ୍ଡା ଚର୍ଚ୍ଚା ଘେରକୁ ଆସନ୍ତି ଏବଂ ବାଦ ବିବାଦ ଲାଗି ରହେ, ତାକୁ କେମିତି ଦେଖୁଛନ୍ତି? ଦେଖନ୍ତୁ, ଗୋଟେ ଲୋକ ସେତିକିଟା କଷ୍ଟ ପାଇଲେ, ଯନ୍ତ୍ରଣା ପାଇଲେ, ତା ମେଣ୍ଟାଲିଟିକୁ ସେତିକି ଆଘାତ ଆସିଲେ, ସିଏ କିଛିଟା କହିବା ପାଇଁ ଚିନ୍ତା କରିବ। ତ ମୁଁ ଗୋଟେ ମଣିଷ, ମୋର ସହିବାର ବି ସୀମା ଅଛି, ପ୍ରତ୍ୟେକ କ୍ଷେତ୍ରରେ ବିନା ଦୋଷରେ ଯଦି ବିନା କାରଣରେ ମୁଁ ନିନ୍ଦା ଅପମାନର ପାତ୍ର ସାଜିବି, ନିହାତି ଭାବରେ ମୋ ପାଟିରୁ ସେମିତି ଖରାପ କଥା ବାହାରିବ। ଆଉ ମୁଁ ତ ଅନ୍ୟ କେଉଁ ଲୋକ ହେଇନି, ମୁଁ ରାଣୀ ପଣ୍ଡା, ମୁଁ ଜାଗା ରୋଠ। ତେଣୁ ଯଦି ଓଡ଼ିଶାବାସୀ ଚାହୁଁଛନ୍ତି ଯେ ରାଣୀ ପଣ୍ଡା ସେମିତି କିଛି ଅଶ୍ଳୀଳ ମନ୍ତବ୍ୟ ନ ଦିଅନ୍ତୁ, ତାହେଲେ ସେ ଓଡ଼ିଶାବାସୀ ଭଗବାନଙ୍କୁ ଡାକନ୍ତୁ ଯେ ରାଣୀ ପଣ୍ଡା ଜୀବନରେ ସେମିତି କିଛି ଦୁର୍ଘଟଣା ନ ଆସୁ, ଯେଉଁଥିପାଇଁ ରାଣୀ ପଣ୍ଡା କିଛି ଗାଳିଗୁଲସ କରି କହିବ। ତେଣୁ ମୋତେ ବି କୌଣସି ଇଣ୍ଟରେଷ୍ଟ ନାହିଁ ଯେ ସୋସିଆଲ ମିଡ଼ିଆରେ ଏମିତି ଗାଳିଗୁଲସ କରିବା ପାଇଁ, କିନ୍ତୁ ମୋତେ ସେଇଭଳିଆ ପ୍ରେସର ପଡ଼ୁଛି, ମୁଁ ବହୁତ କଥାକୁ ସଫର କରୁଛି, ସେଇଟା ମୁଁ ସଫର କରୁଛି, ମୁଁ ଜାଣିଛି, ସେଇଟା ଅନ୍ୟମାନେ ସଫର କରୁନାହାନ୍ତି। ବହୁତ ବହୁତ ପ୍ରୋବ୍ଲେମ ମୋ ଲାଇଫରେ ଘଟୁଛି, ତେଣୁ କର୍ମକ୍ଷେତ୍ରରେ ମୋର ଦୁଇଟା କ୍ୟାମ୍ପ ବନ୍ଦ ହୋଇଗଲା, ମିନିମମ୍ ଟଙ୍କା 15-20 ଲକ୍ଷ ଲସ୍, ମୁଁ ବି ଲସ୍ ଖାଇଛି, କେବଳ ମୋର ଗାଡ଼ି ନଷ୍ଟ, ତା'ପରେ ମୋର ଦେହ ମୁଣ୍ଡ ପୁରା ପୁରା ଖରାପ, ସବୁ ପ୍ରକାର କଥା। ପଇସାଟା ମୋ ପାଇଁ ବଡ଼ କଥା ନୁହେଁ, କିନ୍ତୁ ଘଟଣା ହେଉଛି ଯେଉଁ ଇଜ୍ଜତ ମହତ, ବହୁତ ଇଜ୍ଜତ ମହତ ପଳାଇଲାଣି, ଯେଉଁ କଥା ଅଛି କର୍ପୂରଖଣ୍ଡ, ଯେଉଁ କର୍ପୂର ଉଡ଼ିଯାଇଛି କନାଖଣ୍ଡ କରିଛି, ଯଦି ସେଇଟା ବି ଚାଲିଯିବ ବଞ୍ଚିବାର ଆଉ କୌଣସି ବାଟ ରହିବନି ଆଜ୍ଞା। ନିହାତି ଭାବରେ ଆଗତ ଭବିଷ୍ୟତରେ ମୋ ଦ୍ୱାରା ଯାହା ହେଇପାରିବ ମୁଁ କରିବି, ଏଇଟା ନୁହେଁ ଯେ ମୁଁ ଟୋଟାଲ କରିବିନି, ମୁଁ ଏତେ ବି ଅବିବେକୀ ମଣିଷ ନୁହେଁ, ମୋ ଦ୍ୱାରା କିଛି ଭୁଲ ନାହିଁ। ମୋ ଜାଗାରେ ଅନ୍ୟ କୌଣସି ଲୋକ ଥିଲେ, ଅନ୍ୟ କୌଣସି ସେଲିବ୍ରିଟି ଥିଲେ, ଅନ୍ୟ କୌଣସି ନେତା ମନ୍ତ୍ରୀ ଥିଲେ, ଏତିକି କରିବେ ନାହିଁ ଆଜ୍ଞା। ରାଣୀ ପଣ୍ଡାର ବିବେକ ଅଛି, ରାଣୀ ପଣ୍ଡା ସେଇଭଳିଆ ମଣିଷ, ଭଗବାନ ତାକୁ ସେଇଭଳିଆ ଗଢ଼ିଛନ୍ତି ବୋଲି ଆଜି ରାଣୀ ପଣ୍ଡା କାହାକୁ ସାହାଯ୍ୟ ସହଯୋଗ କରୁଛି ବିନା ଦୋଷରେ ବି, ତେଣୁ ଏତେ ଲୋକଙ୍କୁ ସାହାଯ୍ୟ କରୁଛି, ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବି, ଭଗବାନ ଦେଉଛନ୍ତି, ଭଗବାନ ସେଇ ବାଟରେ ନେବେ, ତେଣୁ ମୋର କୌଣସି ଅସୁବିଧା ନାହିଁ। ଆଗତ ଭବିଷ୍ୟତ ମୋର ସମୟ ସୁବିଧା ଦେଖି ମୋ ଦ୍ୱାରା ଯାହା ହେଇପାରିବ ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ମଲା ପର୍ଯ୍ୟନ୍ତ ମନେ ରଖିବି, ଖାଲି ଆଠଗଡ଼କୁ କ'ଣ ମନେ ରଖିବି, ଟୋଟାଲ ଯାହା ମୋ ଲାଇଫରେ ଘଟଣା ଘଟିଛି ସବୁକୁ ମୁଁ ମନେ ରଖିବି, ମୋ ଜୀବନରେ ଏଇଟା ପୁରା ମାନେ ପୁରା ଲେଖା ହେଇକି ରହିଗଲା।
ଆପଣ ଶୁଣୁଥିଲେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା କେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଅନ୍ୟପଟେ ସେ କହିଥିଲେ ତାଙ୍କ କାର୍ ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଯେଉଁ ଯୁବକ ମୃତ୍ୟୁବରଣ କରିଥିଲା ତାଙ୍କର ପରିବାରକୁ ରାନୀ ପଣ୍ଡା ଯେପର୍ଯ୍ୟନ୍ତ ଜୀବିତ ଅଛନ୍ତି ସାହାଯ୍ୟ ସହଯୋଗର ହାତ ବଢ଼େଇବେ ବୋଲି ସେ ଏକ ପ୍ରକାର ପ୍ରତିକ୍ରିୟାରେ କହିଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।